ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭଜିରେ ପ୍ରସ୍ତୁତ ହେଉଥିବା ଛତୁ ମସଲା। ଏହାକୁ ଆମେ ପ୍ରଥମେ ଦରକାର ଆମକୁ କିଛି ପାଳ ଛତୁ। ଏହାକୁ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଆମେ ପ୍ୟାନ୍ ଗରମ କରିବା ଏବଂ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ପୁରା ଗରମ ହେଇଗଲା। ସେଥିରେ ଗୋଟେ ତେଜପତ୍ର, କିଛି ଫୁଟଣ ଏବଂ କିଛି କଟା ପିଆଜ ଦେବା। ପିଆଜ ଭଲ ଭାବରେ ଭାଜିଗଲା ପରେ ଏହାର ମସଲା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ପିଆଜ, କିଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଏହାକୁ ଆମେ ଭଲ ଭାବରେ ପ୍ରସ୍ତୁତ କରିବା। ମସଲା ଏହାର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତେଲରେ ପକାଇବା। ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା, ଯେମିତିକି ଲୁଣ ଆଉ ହଳଦୀ। ହଳଦୀ ପକାଇ ସାରିବା ପରେ ଆମେ ଏହାକୁ ଭଲ ଭାବରେ କଷିବା। ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। 5ରୁ 6 ମିନିଟ୍ କଷିବା ପରେ ଦେଖିବେ ୟାର ତେଲ ଛାଡ଼ିବା ଆରମ୍ଭ କରିବ। ସେତେବେଳେ ଜାଣିବା ଆମର ମସଲା ପ୍ରସ୍ତୁତ ହେଇଗଲା। ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ଫ୍ଲେଭର୍ ଆଣିବା ପାଇଁ କିଛି କଟା ଧନିଆ ପତ୍ର ଦେବା, ଯାହାଦ୍ୱାରା କି ମସଲାର ସ୍ୱାଦ ବଢ଼ିବ ଏବଂ ପାଟିକୁ ମଧ୍ୟ ଲାଗିବ। ଦେଖନ୍ତୁ, ୟାକୁ ଗୋଟେ ମିନିଟ୍ କଷିବା ପରେ ଆମେ କାଟିକି ରଖିଦେବା ଆଳୁ ଏବଂ କଞ୍ଚା ଛତୁ। ଏହାକୁ ଦେଇକି ଭଲ ଭାବରେ କଷିବା। ଏଥିରେ ପାଣି ଆଡ଼୍ କରିବାନି, କାରଣ ଆମେ ଜାଣିଛୁ ଛତୁରୁ ବହୁତ ସାରା ପାଣି ବାହାରେ। ଏମିତି ହିଁ ଆମେ 5ରୁ 7 ମିନିଟ୍ ଏହାକୁ ଭଲ ଭାବରେ କଷିବା। ଦେଖିବେ, ୟାରୁ ବହୁତ ସାରା ପାଣି ବାହାରିବ ଏବଂ ସେଇ ପାଣିରେ ହିଁ ଆମେ ଏହାକୁ ଭଲ ଭାବରେ କଷିବା, ଯେମିତିକି ଆଳୁ ଛତୁ ସେଇ ପାଣିରେ ହିଁ ପୁରା ଭଲ ଭାବରେ ସିଝିବ। ଦେଖନ୍ତୁ, ପାଣି କେମିତି ପୁରା ବାହାରୁଛି। ଏଇ ପାଣିକୁ ହିଁ ଆମେ ଧୀରେ ଧୀରେ କଷିବା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ, ବହୁତ ଟେଷ୍ଟି ଲାଗିବ। ପରଫେକ୍ଟ। ଏବେ ଆଳୁ ଆଉ ଛତୁ ପୁରା ସିଝି ଯାଇଛି। ପ୍ରସ୍ତୁତ ହେଇଗଲା ଆମର ଭଜି ପରି ଛତୁ ମସଲା। ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।